ଓଡ଼ିଆ ଝିଅ ଆଣିଲେ ଗୌରବ। କଟକର ଝିଅ ଦିବ୍ୟାନୀ ଦାସ ଏସିଆ ବରହଦ ପାଇଁ ଷ୍ଟେସନ ହେଡ୍ ଏବଂ ଏୟାରପୋର୍ଟ ମ୍ୟାନେଜର ଭାବେ ନିଯୁକ୍ତି ପାଇଛନ୍ତି। ଏହି ନିଯୁକ୍ତି ପାଇ ସେ ପ୍ରଥମ ମହିଳା ଭାବେ ଇତିହାସ ସୃଷ୍ଟି କରିଛନ୍ତି। ଏୟାର ଏସିଆ ହେଉଛି ଏକ ଅଗ୍ରଣୀ ସ୍ୱଳ୍ପ ମୂଲ୍ୟର ବିମାନ କମ୍ପାନୀ, ଯାହା ଏହାର ଉତ୍କୃଷ୍ଟ ସେବା ଏବଂ ସମଗ୍ର ଏସିଆରେ ବ୍ୟାପକ ନେଟୱାର୍କ ପାଇଁ ବେଶ୍ ଜଣାଶୁଣା। ଏବେ ଦିବ୍ୟାନୀ ବିମାନ ବଦଳର କାର୍ଯ୍ୟର ତଦାରଖ କରିବେ, ଗ୍ରାଉଣ୍ଡ ସେବାକୁ ସମନ୍ୱୟ କରିବେ ଏବଂ କର୍ମଚାରୀ ପରିଚାଳନା କରିବା ସହ ଯାତ୍ରୀଙ୍କ ପାଇଁ ଏକ ନିରାପଦ ଯାତ୍ରା ଅଭିଜ୍ଞତା ନିଶ୍ଚିତ କରିବେ। ଏହି ପଦବୀ ବିମାନ ଚଳାଚଳ କ୍ଷେତ୍ରରେ ନେତୃତ୍ୱର ଗୁରୁତ୍ୱକୁ ଆଲୋକିତ କରେ ଏବଂ ଶିଳ୍ପରେ ଲିଙ୍ଗଗତ ସମାନତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ୍ ଖୁଣ୍ଟ ଚିହ୍ନିତ କରେ। ଦିବ୍ୟାନୀଙ୍କ ଏହି ସଫଳତା କେବଳ ନିଜ ସହର କଟକ ପାଇଁ ଗର୍ବ ନୁହେଁ, ବରଂ ବିମାନ ଚଳାଚଳ କ୍ଷେତ୍ରରେ ଆଗଧାଡ଼ିର ଭୂମିକା ଗ୍ରହଣ କରିବାକୁ ଚାହୁଁଥିବା ମହିଳାଙ୍କ ପାଇଁ ପ୍ରେରଣା ମଧ୍ୟ ଅଟେ। ତାଙ୍କର ନିଷ୍ଠା ଏବଂ ପରିଶ୍ରମ ଅନ୍ୟ ମହିଳାମାନଙ୍କୁ ବେଶ୍ ପ୍ରେରିତ କରିବ। କଟକରୁ ସିଦ୍ଧେଶ୍ୱର ରାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।